ସାର୍ ଆଜି ଓଡ଼ିଶା ମୋଟର ଚାଳକ ସଂଘର ଏଇ ଯେଉଁ ଆଜି ରାଉରକେଲା ଠାରେ ଚାଳକ ବିଶ୍ରାମ ଗୃହରେ ଯେଉଁ ବୈଠକ କଲ୍ୟାଣ ପାଣ୍ଠି କମିଟି ବୈଠକ ଅନୁଷ୍ଠିତ ହେଲା ଆର କେଉଁ ପରିପ୍ରେକ୍ଷୀରେ ଏହି ବୈଠକ ହୋଇଥିଲା ଟିକେ ପ୍ରତିକ୍ରିୟା ପ୍ରକାଶ। ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ଚାଳକ କଲ୍ୟାଣ ପାଣ୍ଠିର ବୈଠକ ରାଉରକେଲା ଚାଳକ ବିଶ୍ରାମ ଗୃହଠାରେ ରାଜ୍ୟର 30ଟି ଜିଲ୍ଲାକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ନୂତନ କମିଟି ଗଠନ କରାଯାଇଛି, ଯେଉଁଥିରେ କି 5 ଟଙ୍କା ଯେଉଁ ଦାନ ସ୍ୱରୂପ ଅର୍ଥରେ ଓଡ଼ିଶା ମୋଟର ଚାଳକ ସଂଘ ଯେଉଁ ମୃତାହତ ଚାଳକଙ୍କ ପରିବାରକୁ 20,000 ଟଙ୍କା ଦେବା ତତ୍ସଙ୍ଗେ ସେହି ଶାଖାର ମୃତ ହୋଇଥିବା ଶାଖାର ସଦସ୍ୟମାନଙ୍କ ଦ୍ୱାରା ପ୍ରାୟ 50,000ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାନ ସ୍ୱରୂପ ତାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବା ଯେଉଁ କାର୍ଯ୍ୟ କରି ଆସୁଥିଲା, ଏହା ଦୀର୍ଘ 5 ବର୍ଷ ଧରି ତାର ପୁଣି ଆଜି ଏଇଠି ରାଉରକେଲାଠାରେ ସେହି କମିଟିର ପୁନର୍ଗଠନ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ପଦାଧିକାରୀଙ୍କୁ ନେଇ ଆଜିର କମିଟି ଗଠନ ସମ୍ପନ୍ନ ହୋଇଛି। ଆଗାମୀ ଦିନରେ ଓଡ଼ିଶା ମୋଟର ଚାଳକ ସଂଘ ଏହି 5 ଟଙ୍କା ଅନୁଦାନକୁ ବୃଦ୍ଧି କରି 10 ଟଙ୍କା ମାସିକ କରିବା ସଙ୍ଗେ ସଙ୍ଗେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୃତାହତ ପରିବାରଙ୍କୁ ଚାଳକମାନଙ୍କର ପରିବାରଙ୍କୁ ସହଯୋଗ ରାଶି ପ୍ରଦାନ କରିବା ପାଇଁ ଦୃଢ଼ ସଂକଳ୍ପ ଅଟେ। ଏ ପ୍ରକାର ପ୍ରୟାସ ନେଇ ଚାଳକମାନଙ୍କର ସେବାରେ ଦିନରାତି କାର୍ଯ୍ୟ କରି ଅଗ୍ରସର ହେଉଥିବା ଓଡ଼ିଶା ମୋଟର ଚାଳକ ସଂଘର ଆଜିର ଏହି ବୈଠକରେ ଏକ ନିର୍ଣ୍ଣୟ ନିଆଯାଇଛି। ଏଣୁ ଆଜିର ଏହି ନୂତନ କମିଟିକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କମିଟିକୁ ନିବେଦନ କରୁଛି। ଧନ୍ୟବାଦ।